କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କେତୁଗ୍ରସ୍ତ ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ଦିବା ଚାରିଟା ଛପନ ମିନିଟ୍ ବାବନ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ ଏବଂ ଗ୍ରହଣ ମୁଖ୍ୟ ହେବ ଛଅଟା ଛବିଶ ମିନିଟ୍ ବାବନ ସେକେଣ୍ଡରେ ଯାହା ପୁରୀକୁ ଦୃଶ୍ୟମାନ ରହିବ ଯାହା ଗଣନା କହୁଛନ୍ତି ଷୋହଳ ମିନିଟ ଛବିଶ ସେକେଣ୍ଡ ପୁରୀକୁ ଦୃଶ୍ୟମାନ ହେବ ଗ୍ରହଣ जो सूर्यपरग ग्रहण स्पर्श ठुलो ग्रहण मुख्य एवं एभली पाक त्याग नीति अनुष्ठित हुँदै श्रीमन्दिर ए साधारण लोक लोके किभरि भाव सूर्यपरग संपर्क गरिक जाँदा आम सहित अहिले पंडित डक्टर नरेश चंद्र दास सर सर्म बुलेटिन को स्वागत गरी सर विस्तृत भावे जान् चाहिँ ओटी र अगणित दर्शक सूर्यपरग संपर्क सम्पर्क ଯେ ପାକତ୍ୟାଗ ପୂର୍ବ ଦିନ ମାନେ ସେ ରାତ୍ରରୁ ହିଁ ଆରମ୍ଭ ହେବ ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି କ'ଣ ରହିଛି ଏବଂ ସାଧାରଣ ଲୋକ କେମିତି ପାଳନ କରାଏ ଆଗାମୀ ପଚିଶ ଦଶ ଦୁଇ ହଜାର ବାଇଶ ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ତିଥିରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି ଏବଂ ଏହି ସୂର୍ଯ୍ୟପରାଗଟି ଅପରାହ୍ନ ଚାରି ଘଣ୍ଟିକା ଛପନ ମିନିଟ ଏବଂ ବାଉନ ସେକେଣ୍ଡରେ ଇଏ ପୁରୀକୁ ସ୍ପର୍ଶ ହେବ ଏବଂ ଏହା ସର୍ବମୁଖ୍ୟ ହେବ ସନ୍ଧ୍ୟା ଛଅ ଘଣ୍ଟିକା ଛବିଶ ମିନିଟ ବାଉନ ସେକେଣ୍ଡରେ ଗ୍ରହଣର ଆଦି ଏବଂ ଅନ୍ତକାଳ ହେଉଛି ଦେଢ଼ ଘଣ୍ଟା ଏହି ଦେଢ଼ ଘଣ୍ଟା ବ୍ୟାପି ଇଏ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ଏବଂ ପୁରୀକୁ समय पर्यन्त अर्थात सूर्यास्त पर्यन्त चारिटा छपन मिनट रु जु सूर्य स्पर्श हौँ सूर्य अस्त पर्यन्त अल्प समयपूर्मै यहाँ दृश्यमान हे कति यहाँ आद्यन्त काल हौ एक घन्टा तिस मिनट जेतु अपराह चारिटा छप्पन मिनट बााउन सेकेन्डले यहाँ स्पर्श हुन्छ तर बार घन्टा पूर्वहरू अर्थात चबिस तारिक रात्रि शेष ଚାରିଟା ସତାବନ ମିନିଟ୍ ଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରାଯାଇଛି ତେଣୁ ତା ପୂର୍ବ ସେହି ରାତ୍ରିର ଅନ୍ତିମ ପ୍ରହରରେ ଏହା ଯେହେତୁ ପାକତ୍ୟାଗ ଇତ୍ୟାଦି ହେଉଛି ସେ ଦିନ ସାରା ଆଉ କୌଣସି ଦେବନୀତି ବା ପାକ ଇତ୍ୟାଦି କରାଯାଇପାରିବ ନାହିଁ ଯେଉଁ ରହିଛି ରୋଷ ଘର ସେ ମଧ୍ୟ ଧଉତ କରାଯିବ ଏବଂ ରୋଷ ହୋମ ହେବ ସୂର୍ଯ୍ୟ ପୂଜା ହେବ ଦ୍ୱାରପାଳ ପୂଜା ହେବ ଏବଂ ଏହି ସମୟରେ ଗୋଟିଏ ଗ୍ରହଣ ବେଶ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଏ ଗ୍ରହଣ ବେଶ ଶେଷ ହେବା ପରେ ଚାରିବାଡ଼ରେ ମହାପ୍ରଭୁଙ୍କର ଖଇକୋରା ଭୋଗ ଗ୍ରହଣକାଳୀନ ଭୋଗ ତାହା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏହି ସମୟରେ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ବନ୍ଦ ରହିଥିବ କିନ୍ତୁ ଏ ସମସ୍ତ କର୍ମ ସରିଗଲା ପରେ ପୁଣି ଖୋଲିଯିବ ଏବଂ ଯେତେବେଳେ ପାକତ୍ୟାଗ ହେବ ସବୁଆଡ଼େ ଦେବନୀତି ନିଷିଦ୍ଧ ହୋଇଥିବ ଶ୍ରୀମନ୍ଦିରରେ କିନ୍ତୁ ଖୋଲା ଥିବ ଏବଂ ଦର୍ଶନ ମଧ୍ୟ ସେହି ସମୟରେ ଭକ୍ତମାନେ କରିପାରୁଥିବେ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ତାଙ୍କଠାରୁ ପୁରା ଦେବନୀତି ସମ୍ପର୍କରେ ଜାଣିବା ପରେ ଆମେ ଆପଣଙ୍କଠୁ ନିଶ୍ଚିତ ପଚାରିବୁ ଯେ ପ୍ରୟାସ୍ରାଦ୍ଧ ଯେହେତୁ ସେଦିନ ଅମାବାସ୍ୟା ତିଥି শ্যামা পূজা কালী পূজা এসব নীতি কমিটি অনুষ্ঠিত হয়ে থাকে এবং গ্রহণ গ্রহণরে কেউ মানে দেখিপারে কম কে প্রায় রাতে বারোটা দশ মিনিট রু দ্বারপিঠা নীতি ଏବଂ ମଙ୍ଗଳା ଆଳତୀ ମଇଲମ ତଡ଼ପ ଲାଗି ଏ ସମସ୍ତ ନୀତିକାନ୍ତି ରହିଛି କିଭଳି ଭାବେ ଶ୍ରୀମନ୍ଦିରରେ ଦେବନୀତି ଏବଂ ଗ୍ରହଣ ସ୍ପର୍ଶ ପରେ ଦେବନୀତି ଶୁଣନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ର ବାରଟାରୁ ମନ୍ଦିର ଦ୍ୱାର ଖୋଲିକରି ମଙ୍ଗଳା ଆଳତୀଠୁ ସମସ୍ତ ନୀତିକାନ୍ତି ହେବ ଏବଂ ଚାରିଟା ଛପନରେ ଯେଉଁ ଅଛି ପାକତ୍ୟାଗ ଏବଂ ହାଣ୍ଡି ଛାଡ଼ ତେଣୁକରି ସେ ସମୟରେ ମହାପ୍ରଭୁଙ୍କର ସମସ୍ତ ଅର୍ଣ୍ଣଭୋଗ ସରିଯାଇଥିବ ମହାପ୍ରଭୁ ପାକତ୍ୟାଗରେ ବସିଲେ ଏବଂ ମହାପ୍ରଭୁ ଗ୍ରହଣ ଛୁଆଁରେ ବସିବେ ବର୍ତ୍ତମାନ ଗ୍ରହଣ ଲାଗିଲା ଯାଏଁ ଗ୍ରହଣ ଯେତେବେଳେ ଲାଗିବ ଛଅଟା ଚାରିଟା ଛପନରେ ଅପରାହ୍ନରେ ଯେତେବେଳେ ଲାଗିବ ସେତେବେଳେ ମହାପ୍ରଭୁଙ୍କର ମହାପ୍ରଭୁ ମହାସାନ ହେବେ ଯେଉଁ ଗ୍ରହଣ ମହାସାନ ମହାପ୍ରଭୁଙ୍କର ହେବ ମହାପ୍ରଭୁଙ୍କର ବିଶ୍ୱାବସ ସୁଦୁସୁଆର ସେବକ ପୂଜାଠା କରିବେ ପୂଜା ପଣ୍ଡା ସେଠି ପହଞ୍ଚିକରି ମହାପ୍ରଭୁଙ୍କର ସେ ମହାସାନ କାର୍ଯ୍ୟ କରିବେ ଏ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହେବ ଖୟକରା ଭୋଗ ସରିଲା ପରେ ତା'ପରେ ଅନ୍ୟାନ୍ୟ ନୀତି ଚାଲିବ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ

ମହାପ୍ରଭୁଙ୍କର ସେଦିନ ସ୍ପେଶାଲ ଦର୍ଶନ ରହିବ ଦିନଯାକ ଦୁଆର ଖୋଲା ରହିଲା ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରିବେ ସେଦିନ ଏବଂ ବଡ଼ କଥା କହୁଛନ୍ତି ମାନେ ବାରଟା ଦଶ ମିନିଟ୍ରୁ ଯେ ପୁରା ଗ୍ରହଣ ମୁଖ୍ୟ ପର୍ଯ୍ୟନ୍ତ ପୁରା ଦର୍ଶନ ଚାଲିବ ଦର୍ଶନ ଚାଲିବ ଯେଉଁ ସମୟରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଅଛି ସେ ସମୟରେ ଦର୍ଶନ ବନ୍ଦ ରହିବ ବାଳଧୂପ ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ତାପରେ ଅନ୍ୟାନ୍ୟ ସମୟରେ ମହାପ୍ରଭୁଙ୍କ ଦର୍ଶନରେ ପାକ ତ୍ୟାଗ ପରେ ଏବଂ ମହାପ୍ରଭୁଙ୍କ ସମସ୍ତେ ଦର୍ଶନ ସୁଯୋଗ ପାଇବେ ନୀତି ଆରମ୍ଭ ହେଇଯିବ ଆରମ୍ଭ ହେଇଯିବ ମହାପ୍ରଭୁଙ୍କ ମହାସାନ ସରିବ ଗ୍ରହଣ ଛୁଆ ମହାସାନ ସରି ସାରିଲା ପରେ ଖଇକରା ଖଇକରା ଭୋଗ ସରି ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯୋଉଠୁ ବନ୍ଦ ଥିବ ପୁଣି ନୀତି ଆରମ୍ଭ ହେଇଯିବ ପୟାଶ୍ରାଦ୍ଧ କେମିତି ହେବ ଅମାବାସ୍ୟା ତିଥିରେ ହିଁ ପୟାସ୍ରାଦ୍ଧ କରିଥାନ୍ତି ଭକ୍ତମାନେ ତାଙ୍କ ପୂର୍ବପୁରୁଷମାନଙ୍କ ପାଇଁ ଅମାବାସ୍ୟା ତିଥିରେ ହିଁ ପୟାଶ୍ରାଦ୍ଧ ହୁଏ ଏବଂ ଏ ପୟା ଶ୍ରାଦ୍ଧଟି ରାତ୍ରିକାଳୀନ ଶ୍ରାଦ୍ଧ ତେଣୁ ଏଇ ଶ୍ରାଦ୍ଧ ପୟାଶ୍ରାଦ୍ଧ ଏ ଅମାବାସ୍ୟା ବା ପଚିଶ ତାରିଖ ପୂର୍ବ ଦିନ ଚବିଶ ତାରିଖ ଦିନ ସୋମବାର ଦିନ ହିଁ ଅନୁଷ୍ଠିତ ହେବ କାରଣ ସୋମବାର ଦିନ ଅପରାହ୍ନ ପାଞ୍ଚଟା ସଇଁତିରିଶରୁ ଅମାବାସ୍ୟା ଆରମ୍ଭ ହେଉଛି ତେଣୁ ପାଞ୍ଚଟା ସଇଁତିରିଶରୁ ଯେତେବେଳେ ଅମାବାସ୍ୟା ଆସିଲା ତେଣୁ ସେ ରାତିଟି ସମ୍ପୂର୍ଣ୍ଣ ଅମାବାସ୍ୟା ରାତି ହେଲା ତେଣୁ ତା ପୂର୍ବ ଦିନ ହିଁ ଅଠାତ୍ ତାରିଖ ଚବିଶ ତାରିଖ ସୋମବାର ଦିନ ହିଁ ପୟାଶ୍ରାଦ୍ଧ ହେବ ଦୀପଦାନ ହେବ ଏବଂ ପିତୃପୁରୁଷଙ୍କୁ ସେଇଦିନ ବିସର୍ଜନ କରାଯିବ ଶାସ୍ତ୍ରରେ ଯାହା କୁହାଯାଇଛି ପିତୃଲୋକଙ୍କ ପରିତ୍ୟାଜ୍ୟ ଆଗ ତା ଯେ ମହାଳୟେ ଉଜ୍ଜ୍ୱଳ ଜ୍ୟୋତିଷାଙ୍ଗ ଲୋକଙ୍କ ପିତୃ ଦୃଷ୍ଟିଆ ପଚିଶ ତାରିଖ ଗ୍ରହଣ ସ୍ପର୍ଶ ପରେ ପ୍ରୟାସ୍ରାଦ୍ଧ ନାହିଁ ଚବିଶ ତାରିଖ ହିଁ ପ୍ରୟାସ୍ରାଦ୍ଧ ରହୁଛି ଯେହେତୁ ଇଏ ରହୁଛି ଅମାବାସ୍ୟା ରହୁଛି ଚବିଶ ତାରିଖ ସନ୍ଧ୍ୟା ପାଞ୍ଚଟା ସଇଁତିରିଶରୁ ପଚିଶ ତାରିଖ ଅପରାହ୍ନ ଚାରିଟା ସତେଇଶ ପର୍ଯ୍ୟନ୍ତ ଅପରାହ୍ନ ଚାରିଟା ସତେଇଶ ପର୍ଯ୍ୟନ୍ତ ହିଁ ଅମାବାସ୍ୟା ରହୁଛି ତେଣୁ ସେ ତା ପରଦିନ ଆଉ ଅମାବାସ୍ୟା ନାହିଁ ରାତିକି ତେଣୁ ସମସ୍ତେ ତା ପୂର୍ବଦିନ ହିଁ ପ୍ରୟାସ୍ରାଦ୍ଧ କରିବେ ଏବଂ ପିତୃପୁରୁଷଙ୍କୁ ସେମାନେ ବିସର୍ଜନ ଦେବେ ନିଶ୍ଚିତ ଅନ୍ତିମ ପ୍ରଶ୍ନ ମୋର ରହିବ ଯେ କେଉଁ କେଉଁମାନେ କେଉଁ ରାଶି ଦେଖିପାରିବେ ସୂର୍ଯ୍ୟପରାଗ ଇଏ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ପାଇଁ